ହାତ ଉପରେ ହାତ ରଖି କିଛି ବାଟ ଚାଲିଗଲେ ତାହାକୁ ସାଥୀ କୁହାଯାଏନି। ଯିଏ ସାଙ୍ଗରେ ବାଟ ଚାଲିବା ସହ ଦୁଃଖକୁ ବାଣ୍ଟି ନେଇ ସୁଖକୁ ଦ୍ୱିଗୁଣିତ କରିଦିଏ ସେ ହିଁ ପ୍ରକୃତ ସାଥୀ। ଜୀବନ ସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝିପାରୁଥିବା ଜୀବନ ସାଥୀ ଭାଗ୍ୟରେ ଥିଲେ ମିଳେ। ଯାହା ସାଥିରେ ଦୁଇ ପଦ କଥା ହୋଇଗଲେ ଓଠରେ ହସ ଫୁଟିଥାଏ ଓ ହୃଦୟର ଦୁଃଖ କମ୍ ହୋଇଯାଏ, ସେହି ଲୋକକୁ ହିଁ ଦୁନିଆରେ ଆପଣାର ବୋଲି କୁହାଯାଏ। ଲୋକେ କୁହନ୍ତି ଯଦି ପ୍ରେମ ସଚ୍ଚା ହୋଇଥିବ ସେ ଗୋଟେ ଦିନ ତୁମ ପାଖକୁ ନିଶ୍ଚୟ ଫେରିଆସିବ, କିନ୍ତୁ ମୁଁ କୁହେ ଯଦି ପ୍ରେମ ସଚ୍ଚା ହୋଇଥିବ ସେ କେବେ ବି ତୁମକୁ ଛାଡ଼ିକି ଯିବନି। ଭଲ ପାଇବାରେ ରାଗ ରୁଷା ଥାଇ ମଧ୍ୟ ଯଦି ଜଣେ ଅନ୍ୟ ଜଣଙ୍କର ଯତ୍ନ ନିଏ ତେବେ ସେହି ଭଲ ପାଇବା ହେଉଛି ପ୍ରକୃତ ଭଲ ପାଇବା। ଗୋଟେ ଜନ୍ମ ନୁହେଁ, ମୁଁ ତୋତେ 7 ଜନ୍ମ ପାଇଁ ଚାହେଁ, ଆଉ କାହାକୁ ନୁହେଁ, ତୋତେ ହିଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ଖୁସି ଭରିଗଲା ଜୀବନେ ମୋର। କଥା ଦେଲି ତୋତେ କେବେ କରିବିନି ପର, ସବୁ ଜନ୍ମ ପାଇଁ ତୁ ମୋର ଆଉ ମୁଁ ତୋର। ମୁଁ ଶରୀର ହେଲେ ତୁ ମୋର ନିଶ୍ୱାସ ହୋଇଯା, ମୁଁ ପ୍ରେମିକ ହେଲେ ତୁ ମୋର ପ୍ରେମିକା ହୋଇଯା। ବର୍ଷା ହୋଇକି ଥରେ ତୋ ପ୍ରେମରେ ଭିଜେଇ ଦେଇଯା। ଜଣା ନାହିଁ ଲୋକେ ଭଲ ପାଇବାର ନାଁ କ'ଣ ଦିଅନ୍ତି, ହେଲେ ତୋରି ନାଁକୁ ହିଁ ମୁଁ ଭଲ ପାଇବା ଦେଇଛି। ଦେଖା ସିନା ହେଇପାରୁନି କିନ୍ତୁ ସବୁବେଳେ ମୋର ଏଇ ହୃଦୟରେ ତୁମେ ଅଛ। ତୋତେ ପାଇଛି, ସବୁ ପାଇଛି, ଆଉ କିଛି ଚାହେଁ ନାହିଁ। ମୁଁ ହେଲେ କଲମ, ତୁ ମୋ ହାତ ଲେଖା ବହି। ତୋ ବିନା ଏ ଜୀବନ କିଛି ବି ନୁହେଁ, କାହିଁକି ନା ମୋ ଜୀବନ ହିଁ ତୁ। ତୋତେ ଦେଖିଲେ ହୃଦୟର ଘଣ୍ଟି ଆପେ ଆପେ ବାଜିଯାଏ, କାରଣ ଜାଣିନି, ଏତିକି ଜାଣିଛି ନିଜ ଜୀବନଠୁ ବି ଅଧିକ ମୁଁ ତୋତେ ଭଲ ପାଏ। ତୋ ଉପରେ ରାଗି ଯାଉଛି ନା, ରାଗରେ ତୋତେ ବହୁତ କିଛି କହିଦେଉଛି ନା। ମୁଁ ଚାହେଁନି ଆଉ କିଏ ତୋତେ ଆଖି ଉଠେଇକି ଦେଖୁ। ପ୍ଲିଜ୍ ମୋତେ କେବେ ବି ଛାଡ଼ିକି ଯିବୁନି, କାରଣ ତୋ ବିନା ଗୋଟେ ମିନିଟ୍ ବି ବଞ୍ଚିପାରିବିନି। ତୋତେ କେତେ ଭଲ ପାଏ ପାରେ ନା ମୁଁ କହି, ଆଉ କିଏ ଚାହିଁଦେଲେ ତୋତେ ପାରେ ନା ମୁଁ ସହି। ଆଇ ଲଭ୍ ୟୁ ଧନ, ଦିୱାନା ହେଲି ତୋ ପାଇଁ। ମୋ ଜୀବନକୁ ଆସି ତୁମେ ମୋତେ ଏତେ ଖୁସି ଦେଲ ଯେ ନା ମୁଁ ତୁମକୁ ଭୁଲି ପାରୁଛି ନା ମୁଁ ତୁମକୁ ଛାଡ଼ି ରହିପାରୁଛି। ଗୋଟିଏ ପୁଅ ତୁମକୁ ପ୍ରକୃତ ପ୍ରେମ କରୁଥିଲେ ତୁମକୁ ଏହି କଥା କହିବ। ମୁଁ ତୁମକୁ ନିଜର ଭାବି ଇଆଡ଼ୁ ସିଆଡ଼ୁ କହିଦିଏ, ମୋ କଥା କେବେ ବି ଧରିବନି। ସତ କଥା ହେଲା ମୁଁ ତୁମକୁ ବହୁତ ଭଲ ପାଏ। ହେ ଭଗବାନ, ଆମ ଭଲ ପାଇବାକୁ ଯେମିତି କାହାର ନଜର ନ ଲାଗୁ। ମୋ ପାଗେଳିକୁ ସବୁବେଳେ ଖୁସିରେ ରଖିଥାଅ। ଜଣେ ଆଦର୍ଶ ସ୍ୱାମୀ କେବେ ବି କଥାରେ କଥାରେ ସ୍ତ୍ରୀର ଦୋଷ ଧରେ ନାହିଁ, ବରଂ ସ୍ତ୍ରୀକୁ ବୁଝାଇ ସୁଝାଇ ସୁଧାରି ଦେବାକୁ ଚେଷ୍ଟା କରେ। ତୁମେ ମୋର ହୁଅ କି ନ ହୁଅ, ମୁଁ କିନ୍ତୁ ସବୁବେଳେ ତୁମକୁ ଏମିତି ଭଲ ପାଉଥିବି ମୋ ଜୀବନ ସାରା। ଏହି ଦୁନିଆରେ ସର୍ବୋତ୍ତମ ଔଷଧ ହେଉଛି ହସ, ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ସର୍ବୋତ୍ତମ ଅସ୍ତ୍ର ଧୈର୍ଯ୍ୟ, ସର୍ବୋତ୍ତମ ସୁରକ୍ଷା ବିଶ୍ୱାସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।